ଜୟପୁରରେ ଅପରାଧୀ ପୋଲିସ ମୁହାଁମୁହିଁ, ଫୁଟିଲା 4 ରାଉଣ୍ଡ ଗୁଳି। ଅପରାଧୀଙ୍କୁ କାବୁ କରିବାକୁ ପୋଲିସ ଟିମ୍ ଯାଇଥିବା ବେଳେ ସେମାନଙ୍କ ଉପରକୁ ଅପରାଧୀମାନେ ଗୁଳି ଚଳାଇ ଖସିଯିବାକୁ ଉଦ୍ୟମ କରିଥିଲେ। ହେଲେ ଦୁର୍ଦ୍ଦାନ୍ତ ଅପରାଧୀ ଶିବଶଙ୍କର ପାଣିଗ୍ରାହୀକୁ ପୋଲିସ କାବୁ କରିଥିବା ବେଳେ ପୋଲିସକୁ ଚକମା ଦେଇ ଖସିଯାଇଛି ଆଉ ଜଣେ ଦୁର୍ଦ୍ଦାନ୍ତ ଅପରାଧୀ। ଶିବଠାରୁ ପୋଲିସ ଗୋଟିଏ ଦେଶୀ ବନ୍ଧୁକ ସହ 2 ଜୀବନ୍ତ ଗୁଳି ଉଦ୍ଧାର କରିଛି। ଶିବ ନାଁରେ ପୂର୍ବରୁ ବିଭିନ୍ନ ମାମଲାରେ 9 କେସ୍ ଥିବା ଜୟପୁର ଟାଉନ୍ ଥାନା ଅଧିକାରୀ କହିଛନ୍ତି। ଗତ ଅଗଷ୍ଟ 28 ତାରିଖରେ ସ୍ଥାନୀୟ ଗୋପବନ୍ଧୁ ନଗରରେ ଶିବଙ୍କ ସହ ତାର 2 ସହଯୋଗୀ ଡକାୟତି ଉଦ୍ୟମ କରିଥିଲେ। ଖବର ପାଇ ପୋଲିସ ସେମାନଙ୍କୁ କାବୁ କରିବାକୁ ଚେଷ୍ଟା କରିଥିଲା, ହେଲେ ଏମାନେ ପୋଲିସ ଉପରକୁ ଗୁଳି ଚଳାଇ ଖସିଯାଇଥିଲେ। ଏହି ମାମଲାରେ ପୋଲିସ ଶିବ ଓ ତାର ସହଯୋଗୀଙ୍କ ନାଁରେ ମାମଲା ଦାୟର କରି ଏମାନଙ୍କୁ ଖୋଜୁଥିଲା। ଆଜି ସକାଳେ ଭୋର 4 ପାଖାପାଖି ହେବ ଆମକୁ ଇନଫର୍ମେସନ୍ ଆସିଲା ଯେ କି ଜିତୁ କାଣା ଆଉ ତାର ଜଣେ ଆସୋସିଏଟ୍ସ ଆମର ଯେଉଁ ପୁରୁଣାଗଡ଼ ବାଇପାସ୍ ରୋଡ଼ ପାଖରେ ଗୋଟେ ପାନ ଦୋକାନ କୁମ୍ଟି ପାଖରେ ସେମାନେ ୱେଟ୍ କରିଛନ୍ତି, ଆଉ ବୋଧେ ସେମାନେ କ'ଣ ଗୋଟେ କରିପାରନ୍ତି ବୋଲିକିରି ଇନଫର୍ମେସନ୍ ଥିଲା। ତାପରେ ଆମେ ସେଇ ଇନଫର୍ମେସନ୍କୁ ବେସ୍ କରିକିରି ମୁଁ ଆମର ଶିବ ସାହୁ ଆଉ ଅନ୍ୟ ଆମର ଯେଉଁ ଏୟାରଫୋର୍ସମାନଙ୍କୁ ରେଡ଼ି କରିକି ଗୋଟେ ଟିମ୍ ଯାଇଥିଲୁ। ଟିମ୍ ଗଲାପରେ ତାଙ୍କେ ଖୋଜାଖୋଜି ଗଲାପରେ ସେମାନେ ଗୋଟେ ପାନ ଦୋକାନ କୁମ୍ଟି ପାଖରେ ଥିଲେ। ତାପରେ ହଠାତ୍ ସେମାନେ ଯେତେବେଳେ ଆମର ଗାଡ଼ିଟାକୁ ଦେଖିଦେଇଛନ୍ତି, ସେମାନେ କେନାଲ ଯେଉଁ ଅଛି ଆମର ଯେଉଁ ବାଇପାସ୍ ଯେଉଁ ଯାଇଛି ସାଇଡ଼୍ କେନାଲରେ ସେପଟେ ଦୌଡ଼ିବା ପାଇଁ ଆରମ୍ଭ କଲେ। ତାପରେ ସେ ଯେଉଁ ଜିତୁ କାଣାଟା ଯିଏ ଥିଲା ସେ ଆମର ଉପରକୁ 2 ରନ୍ ଫାଉଲ୍ କଲା, ଗୋଟେ ରନ୍ ଆମର ବୋଲେରୋରେ ବାଜିଛି। ତାପରେ ଆମେ ତାକୁ ଚେଜ୍ କଲୁ, ଗୋଟେ ବାଡ଼ ନାଳ ଡେଗି ପଳେଇଲା, ଆଉ ଜଣେ ଏଇଟାକୁ ଆମେ ମାଡ଼ି ବସିଥିଲୁ ଯେଉଁ ଜିତୁ କାଣାଟାକୁ। ଆଉ ତା'ଠାରୁ ଗୋଟେ ଦେଶୀ ବନ୍ଧୁକ ଆଉ ଗୋଟେ ଜୀବନ୍ତ ଗୁଳି ଆଉ 2 ଖୋକା ତା'ଠୁ ଜବତ ହେଇଛି। ଆଉ ସେ ଗତ 18 ଦିନ ଯେଉଁ ହେଇଥିଲା ଆମର ଗୋପବନ୍ଧୁ ନଗରରେ ସେଥିରେ ସେ ମୁଖ୍ୟ ଆଶା ବି ସେ ଫାୟାରିଂ କରିଥିଲା, ସେମାନେ ଯେଉଁ ଖସି ଯାଇଥିଲେ। ଆଉ ଯେହେତୁ ଏମାନେ ଏମିତି ବୁଲୁଛନ୍ତି କି ତାଙ୍କର ଅନ୍ୟ କିଛି କ୍ରାଇମ୍ କରିବା ପାଇଁ କି ପୋଲିସ ଉପରକୁ ବି ଗୁଳି ଚଲାଇବା ପାଇଁ ସେମାନେ ପଛଉନାହାନ୍ତି, ତ ତାକୁ ଦମନ କରିବା ପାଇଁ ଏଇଟା ଆଜି ଅଭିଯାନଟା ରନ୍ ହୋଇଥିଲା। ଆମ ତରଫରୁ ଆମେ 2 ରାଉଣ୍ଡ ଫାୟାର କରିଥିଲୁ, ତାଙ୍କେ 2 ରାଉଣ୍ଡ ଫାୟାର କରିଥିଲେ। ନାଇଁ ଆମର କି ତାଙ୍କ ପଟୁ କି ଇଞ୍ଜୁରୀ ହେଇନି କି ଆମ ପୋଲିସ ତରଫରୁ କି ଇଞ୍ଜୁରୀ ହେଇନି, ଟୋଟାଲ 4 ରାଉଣ୍ଡ ଫାୟାର ହେଇଛି। ତ କ'ଣ କ'ଣ କେସ୍ ଅଛି ସାମିଲ ଅଛି ସାର୍? କ'ଣ ଥାନାରେ ଆଗରୁ ଆମ ଥାନାରେ 9 ଖଣ୍ଡେ କେସ୍ ପେଣ୍ଡିଂ ଅଛି ତା ନାଁରେ, ଆଉ ଏବେ ବି ଆଉ କେତେଟା ଏବେ ଇଣ୍ଟରୋଗେସନ୍ ଚାଲିଛି, ତ ଜଣାପଡ଼ିବ ଆଉ କେଉଁ କେଉଁ କେସ୍ରେ ସେ ଇନଭଲ୍ଭ ଅଛି ବୋଲି। ଦିନକୁ ଦିନ ଜୟପୁର ସହରରେ ଡକାୟତି, ଲୁଟ୍ ଓ ରାହାଜାନି ବଢ଼ିବାରେ ଲାଗିଛି। ପୋଲିସର ଏପରି ଅପରାଧୀ ନିୟନ୍ତ୍ରଣ ଆକ୍ସନ ଅପରାଧ ନିୟନ୍ତ୍ରଣରେ ସହାୟକ ହୋଇପାରିବ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, କୋରାପୁଟ ଲାଇଭ।